ଆସନ୍ତ ଚାରି ସପ୍ତାହ ମଧ୍ୟରେ ଆସିପାରେ କରୋନାର ଚତୁର୍ଥ ଲହର। ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କେମିତି ଚାଲିଛି ପ୍ରସ୍ତୁତି? ପିଲାଙ୍କ ଟିକାକରଣ ଓ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଜରୁରୀ। ଭିତ୍ତିଭୂମି ସୁଦୃଢ଼ କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ଜଳସମ୍ପଦ ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି। ମହାନଦୀ ଉପରେ ପ୍ରଶ୍ନ ପଚାରିବାରୁ ଚିହିଁକି ଉଠିଲେ ରଘୁନନ୍ଦନ ଦାସ। କହିଲେ ଆପଣମାନେ ଯାଇ ବନ୍ଦ କରାନ୍ତୁ କାମ, ରାଜ୍ୟ ବାହାରେ କାମ ଚାଲୁଥିବାରୁ ଆମେ ନେଇପାରିବୁନି ପଦକ୍ଷେପ। ମହାନଦୀର ଉପର ମୁଣ୍ଡରେ ବନ୍ଧ ବାନ୍ଧି ଚାଲିଛି ଛତିଶଗଡ଼। ଗ୍ରୀଷ୍ମ ପ୍ରବାହ ପାଇଁ ବଢ଼ିପାରେ ସ୍କୁଲ ଛୁଟି। ତିରିଶ ପରେ ଏସ୍ଆର୍ସିଙ୍କ ପରାମର୍ଶରେ ନିଆଯିବ ନିଷ୍ପତ୍ତି। ଆଜି ବି ତତଲା କଡ଼େଇରେ ଓଡ଼ିଶା ଜଳିଲା ବୌଦ୍ଧ, ସର୍ବାଧିକ 45 ଡିଗ୍ରୀ ରେକର୍ଡ। 40 ତଳେ ଭୁବନେଶ୍ୱର। ରାଜ୍ୟର ବିଜୁଳି ସଙ୍କଟ ଉତ୍କଟ। ମୁଖ୍ୟ ଶାସନ ସଚିବଙ୍କ ତାଗିଦ ପରେ ବି ଜାରି ରହିଛି ଅଘୋଷିତ ବିଜୁଳି କାଟ। ବାଧାପ୍ରାପ୍ତ ହେଉଛି ତାପଜ ବିଦ୍ୟୁତ ଉତ୍ପାଦନ। ଏସ୍ଏଲ୍ଡିସି ତଥ୍ୟ ଖୋଲିଦେଲା ରାଜ୍ୟ ସରକାରଙ୍କ ଗୁମର। ଗୁମାରେ ତାପଜ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥା ଓପିଜିସି। ମୋଦିଙ୍କ ଫୋକସରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। ସମାଧାନ ହେଉଛି ସୀମା ସମସ୍ୟା। ଡବଲ ଇଞ୍ଜିନ୍ ଯୋଗୁଁ ଅଧିକ ସଫଳ। ସବକା ସାଥ ସବକା ବିକାଶ ସବକା ପ୍ରୟାସ। ପରିସ୍ଥିତି ସୁଧୁରିଲେ ଅନ୍ୟ ଅଞ୍ଚଳରୁ ବି ହଟିବ ଆପ୍ସା। ଆସାମରେ ପ୍ରଧାନମନ୍ତ୍ରୀଙ୍କ ଏକତା ଶାନ୍ତି ଓ ବିକାଶ ସମାବେଶ। ହତ୍ୟା ନା ଆତ୍ମହତ୍ୟା, କେବେ ହଟିବ ନବଦାସଙ୍କ ରୋଷେୟା ଲଳିତ ମୃତ୍ୟୁ ଉପରୁ ପରଦା। ସାରା ଜିଲ୍ଲାରେ ଆନ୍ଦୋଳନ ପାଇଁ ବିଜେପିର ସଜବାଜ। ଘଟଣାର ସିବିଆଇ ତଦନ୍ତ ସହ ନବଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇବା ଦାବି। ବସିଲା କଂଗ୍ରେସ। ସଭାପତି ପରିବର୍ତ୍ତନ ଭିତରେ ରାଜ୍ୟ କଂଗ୍ରେସରେ ହାଇଡ୍ରାମା। ନରସିଂହଙ୍କ ପରେ ତାରାଙ୍କ ଇସ୍ତଫା ଚର୍ଚ୍ଚା। ନୂଆ ସଭାପତିଙ୍କ ନାଁ ଘୋଷଣା ପୂର୍ବରୁ ଦିଲ୍ଲୀରେ ନେତାଙ୍କ ଲବି। ଏବେ ଆଉ ଖାଦ୍ୟ ନୁହେଁ, ପୁଷ୍ଟି ଆହ୍ୱାନ। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ବିଫଳ ଓଡ଼ିଶା ସରକାର। ଅନାହାର ଇଣ୍ଡେକ୍ସରେ ପଛରେ ଓଡ଼ିଶା। ଓଡ଼ିଶାର ଆଗାମୀ ପିଢ଼ି ହୋଇପାରନ୍ତି ନିର୍ବଳୁଆ ନିର୍ବୁଦ୍ଧିଆ। କେବେ ମିଳିବ ସୁଷମ ଖାଦ୍ୟ?